ଜେପି ଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଶକୁନିଙ୍କର ଜୀବନକାଳ। ସାଧାରଣତଃ ମହାଭାରତ ଯୁଦ୍ଧ ପାଇଁ ଶକୁନିଙ୍କୁ ଦାୟୀ କରାଯାଏ। ସେ ତାଙ୍କର କପଟ ବୁଦ୍ଧି ପାଇଁ ଘୃଣିତ ଓ ନିନ୍ଦିତ। ସେ ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନଙ୍କୁ ନିଜ ଅକ୍ତିଆରକୁ ନେଇ ପାଣ୍ଡବଙ୍କ ସାଙ୍ଗରେ ଯୁଦ୍ଧ କରାଇଥିଲେ। ହେଲେ ଶକୁନିଙ୍କର ଚରିତ୍ର ଏପରି ହେବାର ଏକ କରୁଣ କାହାଣୀ ରହିଛି। ଶକୁନି ଗାନ୍ଧାର ରାଜା ସୁବଳଙ୍କର କନିଷ୍ଠ ପୁତ୍ର ଥିଲେ। ସେ ବହୁତ ବୁଦ୍ଧିମାନ ଥିଲେ, ତେଣୁ ରାଜା ତାଙ୍କୁ ବହୁତ ସ୍ନେହ କରୁଥିଲେ। ଏକଦା ପିତାମହ ଭୀଷ୍ମ ଗାନ୍ଧାରକୁ ଜୟ କରି ଗାନ୍ଧାରର ରାଜକନ୍ୟା ଗାନ୍ଧାରୀଙ୍କୁ ଅନ୍ଧ ଧୃତରାଷ୍ଟ୍ରଙ୍କ ସହ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ଇଚ୍ଛା ନଥିଲେ ବି ରାଜା ସୁବଳ ଓ କନ୍ୟା ଗାନ୍ଧାରୀ ଏହାକୁ ଗ୍ରହଣ କରିଥିଲେ। ସେ ପର୍ଯ୍ୟନ୍ତ ସବୁ ଠିକଠାକ୍ ଥିଲା। ତାପରେ ଦିନେ ଧୃତରାଷ୍ଟ୍ର ଜାଣିବାକୁ ପାଇଲେ ଯେ ଗାନ୍ଧାରୀ ଜଣେ ବିଧବା ଥିଲେ। ଏଥିପାଇଁ ସେ ଗାନ୍ଧାର ରାଜା ସୁବଳଙ୍କୁ ଦୋଷୀ କରିଥିଲେ ଓ କ୍ରୋଧିତ ହୋଇ ସମସ୍ତ ରାଜପରିବାରକୁ କାରାଗାରରେ ନିକ୍ଷେପ କରିଥିଲେ। ସମସ୍ତ ରାଜପରିବାର ପାଇଁ କେବଳ ଗୋଟିଏ ଥାଳି ଅନ୍ନ ଦିଆଯାଉଥିଲା, ଯାହାକି କେବଳ ଜଣକ ପାଇଁ ହିଁ ପେଟପୁରା ଭୋଜନ ଥିଲା। ତେଣୁ ସମସ୍ତଙ୍କୁ ମାରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ରାଜା ସୁବଳ ବୁଝିପାରିଥିଲେ। ସେ ମନେ ମନେ ଭାବିଲେ ଯେ ଯଦି ଏହି ଖାଦ୍ୟକୁ ସମସ୍ତେ ବାଣ୍ଟି ଖାଇବା, ତେବେ ସମସ୍ତେ ଆମେ ଦୁର୍ବଳ ହୋଇଯିବା ଓ ମୃତ୍ୟୁବରଣ କରିବା। ଦିଆଯାଉଥିବା ସମସ୍ତ ଖାଦ୍ୟକୁ ଯଦି ଜଣେ ଖାଇବ, ହୁଏତ ସେ ବଞ୍ଚିପାରିବ ଓ ଏହି ଅନ୍ୟାୟର ପ୍ରତିଶୋଧ ନେଇପାରିବ। ତାପରେ ରାଜା ସୁବଳ ପୁତ୍ରମାନଙ୍କ ମଧ୍ୟରେ ଏକ ପରୀକ୍ଷା କରାଇଥିଲେ। ପରୀକ୍ଷା ସ୍ୱରୂପ ରାଜା ହାଡ଼ଟିଏ ଓ ସୂତାଟିଏ ଦେଇ କହିଲେ ଯେ ଯିଏ ହାଡ଼ ଭିତରେ ସୂତା ଭର୍ତ୍ତି କରିଦେବ, ସେ ହିଁ ବିଜୟ ହେବ। ସମସ୍ତ ଭାଇ ବହୁତ ପ୍ରୟାସ କଲେ ମଧ୍ୟ କରିପାରି ନଥିଲେ। ସଭା ଶେଷରେ ଶକୁନିଙ୍କର ପାଳି ପଡ଼ିଲା। ଶକୁନି ଜାଣିଥିଲେ ଯେ ହାଡ଼ ଭିତରେ ସୂତା ପୁରାଇବା ଅସମ୍ଭବ। ତେଣୁ ସେ ଜନ୍ଦାଟିଏ ଆଣି ସୂତା ବାନ୍ଧିଦେଲେ ଓ ହାଡ଼ର ଅପର ପାର୍ଶ୍ୱରେ ଗୁଡ଼ ରଖିଦେଲେ। ଜନ୍ଦା ଗୁଡ଼ ଖାଇବା ପାଇଁ ହାଡ଼ ଭିତର ଦେଇ ସୂତା ନେଇ ପହଞ୍ଚିଗଲା। ଏହିପରି ଶକୁନି ପରୀକ୍ଷାରେ ଜିତି ଯାଇଥିଲେ। ତାପରେ ରାଜା ସୁବଳ ମିଳୁଥିବା ଖାଦ୍ୟ ଖାଇ ବଞ୍ଚିବା ପାଇଁ ନିର୍ଦ୍ଦେଶ ଦେଲେ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭାଇ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିଥିଲେ। ଶେଷରେ ରାଜା ମଧ୍ୟ ଅନାହାରରେ ମୃତ୍ୟୁବରଣ କଲେ। ରାଜା ସୁବଳଙ୍କ ମୃତ୍ୟୁ ପରେ ଶକୁନି ବାପାଙ୍କର କିଛି ଅସ୍ଥି ସଂଗ୍ରହ କରି ରଖିଥିଲେ। ପରେ ତାକୁ ଜୁଆ ଗୋଟି କରିଥିଲେ। ରାଜା ସୁବଳ ମଲାବେଳେ ତାଙ୍କ ଶେଷ ଇଚ୍ଛା ହିସାବରେ ଶକୁନିକୁ ମୁକ୍ତ କରିଦେବା ପାଇଁ ଧୃତରାଷ୍ଟ୍ରଙ୍କୁ ଜଣାଇଥିଲେ। ଶେଷ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ସେ ଶକୁନିଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ପ୍ରତିଶୋଧ ନିଆଁରେ ଜଳୁଥିବା ଶକୁନି ସ୍ଥିର କଲେ ଯେ ବଳ ଦ୍ୱାରା ହସ୍ତିନାପୁରକୁ ଜିତିବା ଅସମ୍ଭବ, କେବଳ କପଟ ଦ୍ୱାରା ହିଁ ହସ୍ତିନାପୁରକୁ ଧ୍ୱଂସ କରିହେବ। ତେଣୁ ସେ ଦୁର୍ଯ୍ୟୋଧନ ଓ ଧୃତରାଷ୍ଟ୍ରଙ୍କୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କଲେ। ଦୁର୍ଯ୍ୟୋଧନ କିନ୍ତୁ ଶକୁନିଙ୍କୁ ଘୃଣା କରୁଥିବାରୁ ଶକୁନି ଦୁର୍ଯ୍ୟୋଧନଙ୍କ ପାଖରେ ପଶି ପାରୁନଥିଲେ। ଦିନକର କଥା, ଦୁର୍ଯ୍ୟୋଧନ ଗୋଟିଏ ବରଗଛ ମୂଳରେ ପରିସ୍ରା କରି ମୁରୁକି ହସା ଦେଇ ଫେରୁଥିଲେ। ସେତିକି ବେଳେ ସେଇ ବାଟ ଦେଇ ଶକୁନି ଯାଉଥିଲେ। ଶକୁନି ଦୁର୍ଯ୍ୟୋଧନଙ୍କୁ ଦେଖି ହସିଦେଲେ। ଦୁର୍ଯ୍ୟୋଧନ ଶକୁନି ହସୁଥିବାର ଦେଖି ହଠାତ୍ ରାଗିଯାଇ କହିଲେ, ତୁମେ କାହିଁକି ହସିଲ? ଏହା ଶୁଣି ଶକୁନି କହିଲେ, ତୁମେ ହସିବାର ଦେଖି ମୁଁ ମଧ୍ୟ ହସିଦେଲି। ଦୁର୍ଯ୍ୟୋଧନଙ୍କୁ ଶକୁନିଙ୍କ କଥାଟା ପସନ୍ଦ ହେଲା ନାହିଁ। ସେ କହିଲେ ଯେ ମୁଁ କାହିଁକି ହସିଲି? ଏ କଥା ଶୁଣି ଶକୁନି ଏକ ଶ୍ଲୋକ ପାଠ କଲେ, ଯାହା ଏପରି ଅର୍ଥ ହେଉଥିଲା ଯେ ଯେଉଁ ବରଗଛର ମଞ୍ଜିରୁ ଏତେ ବଡ଼ ଦ୍ରୁମ ହୋଇପାରେ, ତାକୁ ମୁଁ ପରିସ୍ରାରେ ଭସାଇ ଦେଲି। ଏ କଥାଟା ଦୁର୍ଯ୍ୟୋଧନଙ୍କ ମନକୁ ଛୁଇଁଲା ଓ ଇଏ ଜଣେ ଜ୍ଞାନୀ ଲୋକ ବୋଲି ତାଙ୍କୁ ଅନୁଭବ ହେଲା। ପରବର୍ତ୍ତୀ ସମୟରେ ଶକୁନି ତାଙ୍କର ପ୍ରିୟ ମାମୁଁ ହୋଇଯାଇଥିଲେ। ଦୁର୍ଯ୍ୟୋଧନଙ୍କର ପ୍ରିୟ ମାମୁଁ ହେଲା ପରେ ଶକୁନିଙ୍କର ପ୍ରଥମ କାମ ହେଲା ଯେ ପାଣ୍ଡବମାନଙ୍କ ସାଙ୍ଗରେ ତାଙ୍କର ଶତ୍ରୁତା ବଢ଼ାଇବା। ସେ ଦୁର୍ଯ୍ୟୋଧନଙ୍କୁ ପ୍ରଭାବିତ କରାଇ ତାଙ୍କର ସବୁ ପ୍ରକାର କ୍ଷତି କରାଇବାକୁ ଚେଷ୍ଟା କରିଥିଲେ। ହେଲେ ପାଣ୍ଡବମାନଙ୍କର ସହନଶୀଳତା ଅଧିକ ଥିବାରୁ ତାହା ବିଶେଷ ଫଳପ୍ରଦ ହୋଇନଥିଲା। ତେଣୁ ସେ କପଟ ପଶାଖେଳର ଆୟୋଜନ କରି ନିଜ ବାପାଙ୍କ ହାଡ଼ରେ ନିର୍ମିତ ଯାଦୁକରୀ ପଶାକାଠି ଦ୍ୱାରା ସେ ପାଣ୍ଡବମାନଙ୍କର ସର୍ବସ୍ୱ ଲୁଟି ନେଇଥିଲେ। ଏପରିକି ଦ୍ରୌପଦୀଙ୍କୁ ରାଜ୍ୟସଭାରେ ଉଲଗ୍ନ କରିଥିଲେ ଓ ପାଣ୍ଡବମାନଙ୍କୁ 12 ବର୍ଷ ବନବାସରେ ପଠାଇଥିଲେ। ପାଣ୍ଡବମାନେ ବନବାସରୁ ଫେରିଆସିବା ପରେ ମହାଭାରତ ଯୁଦ୍ଧର ସୂତ୍ରପାତ ହୋଇଥିଲା। ଏଥିରେ ବହୁତ ଯୋଦ୍ଧା ଅଂଶଗ୍ରହଣ କରିଥିଲେ ଓ ପ୍ରାୟ ସମସ୍ତେ ମୃତ୍ୟୁବରଣ କରିଥିଲେ। ମହାଭାରତ ଯୁଦ୍ଧ ପ୍ରାୟତଃ ସରିବାକୁ ବସିଲାଣି। ଏହି ସମୟରେ ହଠାତ୍ ସର୍ବକନିଷ୍ଠ ପାଣ୍ଡବ ସହଦେବ, ଯିଏକି ଅତୀତ ଓ ଭବିଷ୍ୟତକୁ ଜାଣିପାରନ୍ତି, ସେ ଜାଣିପାରିଲେ ଯେ ଏ ଯୁଦ୍ଧ ପାଇଁ ନା କୌରବ ନା ପାଣ୍ଡବମାନେ ଦାୟୀ, ବରଂ ଶକୁନି ହିଁ ଦାୟୀ। ଶକୁନି ଯୋଦ୍ଧା ନଥିବାରୁ କେହି ତାଙ୍କୁ ଆକ୍ରମଣ କରୁନଥିଲେ। କେଜାଣି କିପରି ଶକୁନି ଜାଣିପାରିଲେ ଯେ ସହଦେବ ତାଙ୍କୁ ମାରିବାକୁ ଆସୁଛନ୍ତି। ତେଣୁ ସେ ଦୌଡ଼ିବାକୁ ଲାଗିଲେ। ସହଦେବ ତାଙ୍କ ପଛରେ ଦୌଡ଼ୁଥାନ୍ତି। ଶକୁନିଙ୍କର ଗୋଟିଏ ଗୋଡ଼ ଛୋଟା ଥିଲା, ତେଣୁ ସେ ଜୋରରେ ଦୌଡ଼ି ପାରୁ ନଥିଲେ, ମଝିରେ ମଝିରେ ତଳେ ପଡ଼ିଯାଉଥିଲେ। ଶକୁନି ଗାନ୍ଧାରୀଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ଜାଣିଲେ ଯେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ବିବାହ କଲା ପରେ ସାରା ଜୀବନ ପାଇଁ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି, ଏହି କଥା ଶୁଣି କ୍ରୋଧରେ ନିଜ ଗୋଡ଼ରେ ଛୁରୀ ଭୁସି ପକାଇଥିଲେ ଓ ସେଇଦିନଠାରୁ ସେ ଛୋଟା ହୋଇଯାଇଥିଲେ। ଶକୁନି ଜାଣିଥିଲେ ଯେ ତାଙ୍କର ଏହି କୁମନ୍ତ୍ରଣା ବିଷୟରେ କେବଳ ଦୁଇ ଜଣଙ୍କୁ ଜଣା, ସେ ହେଲେ ସହଦେବ ଓ ବାସୁଦେବ କୃଷ୍ଣ। ସେ ନିଶ୍ଚିତ ଥିଲେ ଯେ ବାସୁଦେବ କୃଷ୍ଣ ତାଙ୍କର କିଛି କ୍ଷତି କରିବେ ନାହିଁ, କିନ୍ତୁ ସହଦେବ ତାଙ୍କୁ ନିଶ୍ଚୟ ମାରିଦେବ। ସହଦେବ ତାଙ୍କ ଆଡ଼କୁ ଆସୁଥିବାର ଦେଖି ଶକୁନି ଦୌଡ଼ିବା ଆରମ୍ଭ କଲେ। ଦୌଡ଼ିଥିବା ସମୟରେ ସନ୍ତୁଳନ ହରାଇ ଗୋଟିଏ ଖାଲରେ ପଡ଼ିଗଲେ। ପଛକୁ ଚାହିଁ ଦେଖନ୍ତି ତ ସହଦେବ ତାଙ୍କୁ ମାରିବା ପାଇଁ ଅସ୍ତ୍ର ଉତ୍ତୋଳନ କରି ରଖିଛନ୍ତି। ସେ ସହଦେବଙ୍କୁ ବୁଝାଇଥିଲେ ଯେ ମୁଁ ମୋ ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛି, ମୋର ଭୁଲ ରହିଲା କେଉଁଠି? ଏକଥା ଶୁଣି ସହଦେବ କହିଲେ, ତୁ ମୋ ଭାଇମାନଙ୍କୁ ମରାଇଲୁ, ଏହା ହିଁ ତୋର ଭୁଲ। ତାପରେ ଶକୁନି କହିଲେ, ଏହା ତ ବିଧିର ବିଧାନ, ମୁଁ କ'ଣ କରିପାରିଥାନ୍ତି? ବିଧିର ବିଧାନ ଅନୁସାରେ ମୁଁ ତୁମକୁ ମାରିବି ବୋଲି ସହଦେବ କହିଲେ। ଏହାପରେ ସହଦେବ ବାରମ୍ବାର ଖଡ଼ଗାଘାତ କରି ଶକୁନିଙ୍କୁ ବଧ କରିଥିଲେ। ଏ ହେଲା ମହାଭାରତର କଥା। କେରଳର କୋଲାମ ଜିଲ୍ଲାରେ ପାଭିତେଶ୍ୱରମ ଠାରେ ମାଲାନାଡ଼ା ଶକୁନି ମନ୍ଦିର ଅବସ୍ଥିତ। ସେଠାରେ ଶକୁନି ପୂଜା ପାଉଛନ୍ତି। ସେଠାକାର କିମ୍ବଦନ୍ତୀ ଅନୁସାରେ ଶକୁନି ଶିବଙ୍କର ପରମ ଭକ୍ତ ଥିଲେ ଓ ମହାଭାରତ ଯୁଦ୍ଧ ଶେଷ ହେଲା ପରେ ସେ ଶିବଙ୍କୁ ଆରାଧନା କରିଥିଲେ ଓ ନିଜେ ଭଗବାନ ହୋଇଯାଇଥିଲେ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।